ଅପରେସନ ଗଜରାଜ ସଫଳ ହୋଇଛି, ଯାହାକି 24 ଘଣ୍ଟାର ଲଗାତାର ଅପରେସନ ପରେ ଶେଷରେ ହାତୀଟିକୁ ଯାହାକି ବର୍ତ୍ତମାନ କାବୁ କରାଯାଇଛି। ଯାହାକି ସ୍ଥାନୀୟ ଅଫିସ ରହିଛି ବା ରେଞ୍ଜ ଅଫିସ ରହିଛି, ଡିଭିଜନ ଅଫିସ ରହିଛି, ସେଠାକୁ ନିଆଯିବ। ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି, ଯାହାକି ସକାଳ 5:30 ସମୟରେ ତାକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ପୁରା ଯେଉଁ ପୂର୍ବ ଯୋଜନା ଅନୁସାରେ ପ୍ରସ୍ତୁତି କରାଯାଇଥିଲା, ଶେଷରେ ଟ୍ରାଙ୍କୁଲାଇଜ୍ ମଧ୍ୟ କରାଯାଇଥିଲା। ଯାହାକି ଯେଉଁ ନିଶ୍ଚିତ କଥା କୁହାଯାଉଛି, ସେ ଇଞ୍ଜେକ୍ସନ୍ଟି ଦିଆଯାଇଥିଲା। ତ ଧୀରେ ଧୀରେ ତା'ର ଯେତେବେଳେ ପରେ ତା'ପରେ ପ୍ରଭାବ ପଡ଼ୁଥିଲା, ପୁଣି ଥରେ ହାତୀକୁ ଯେମିତି କାହାର କାହାକୁ ସେ ନ ଦେଖିବ, ଆଖି ଆଗରେ କୌଣସି ଲୋକ ନ ଆସିବ, ତାକୁ ତା ଉପରେ କିଛି କପଡ଼ା ଢାଙ୍କି ଦିଆଯାଉଥିଲା। କିନ୍ତୁ ଯେ ସେ ଜାଣିପାରୁଥିଲା, ପରବର୍ତ୍ତୀ ସମୟରେ ଶୁଣ୍ଢ ଲଗାଇ ଯାହାକି କପଡ଼ାକୁ ମଧ୍ୟ ବାହାର କରିଦେଇଯାଉଥିଲେ। ଶେଷରେ ପୁଣି ଥରେ ସେକେଣ୍ଡ ଡୋଜ୍ ଦିଆଯାଇଥିଲା, ଯାହାଫଳରେ ସେ ଧୀରେ ଧୀରେ ତା ଉପରେ ପ୍ରଭାବ ପଡ଼ିଥିଲା। କପଡ଼ା ଘୋଡ଼ାଇବା ପରେ ପରବର୍ତ୍ତୀ ସମୟରେ ଯାହାକି ବନ ବିଭାଗ ପକ୍ଷରୁ ଶେଷରେ ବେଲ୍ଟ ବାନ୍ଧି ତାକୁ କଭର୍ଅପ୍ କରାଗଲା ପରେ ଯାହାକି ବର୍ତ୍ତମାନ କ୍ରେନ୍ ମାଧ୍ୟମରେ ହାଇବା ଟ୍ରକ୍ ଉପରକୁ ଚଢ଼ାଇ ଦିଆଯାଇଛି, ଯାହାକି ସ୍ଥାନୀୟ ଡିଭିଜନ ଅଫିସକୁ ନିଆଯିବ। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି DFO ଅଛନ୍ତି। କେମିତି ପ୍ରୋସେସ୍ ଥିଲା, ସେ ତା'ର ପ୍ରଥମେ ସେ କେଉଁଠିକି ଗଲା, କିଭଳି ଭାବରେ ଏଠିକି ବସିଲା, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଗତକାଲି ହାତୀଟି ଘୁରି ବୁଲୁଥିଲା, ଯାହାକି ଗୋଟେ ପ୍ରକାର କହିପାରିବା ସେ ଆତଙ୍କ ମଚାଇଥିବା କଥା କୁହାଯାଉଛି, ଶେଷରେ ସେ କାବୁ ହୋଇଛି, କେମିତି କ'ଣ ଅପରେସନ୍ ରହିଥିଲା? ତା'ପରେ ଏଇଟା କାଲି ଆମେ ଟ୍ରାକ୍ କଲା, ଆମେ ଚାଲିଥିଲା କାଲି ଟ୍ରାକିଂ ଖୋର୍ଦ୍ଧା ଡିଭିଜନ ଷ୍ଟାଫ୍ ଆଣ୍ଡ ଆମ ଷ୍ଟାଫ୍, ସେଇଟା ଆସିଥିଲା ଡେଲାଙ୍ଗରୁ ପିପିଲି ପଳାଇ ଆସିଥିଲା, ପିପିଲି ପରେ ଉତ୍ତରା ଆସିଯାଇଥିଲା ରାତି 10:00 ପାଖାପାଖି। ତା'ପରେ ଆମେ ବହୁତ ଆଟେମ୍ପ୍ଟ କଲୁ ଏପଟକୁ ନ ଆସିବା ପାଇଁ, ବଟ୍ ଏନିୱେ ଏଲିଫେଣ୍ଟର ମୁଭମେଣ୍ଟ ତ ଦେଖିବାକୁ ପଡ଼ିବ। ତ ସିଏ ଏଇପଟେ ହିଁ ଆସିଥିଲା, ଯେତେବେଳେ ଆମେ ତା'ପରେ 2:30-3 ଯାଏଁ ଟ୍ରାକିଂ କରୁଥିଲୁ ଆମେ, 3:30-3 ବେଳକୁ ଏଇଠିକି ଆସିଯାଇଥିଲା। ତା'ପରେ ଆମେ ତାକୁ ଟ୍ରାଙ୍କୁଲେସନ୍ ପ୍ରୋସେସ୍ରେ 4:30 ବେଳକୁ କଲୁ, ଦେନ୍ ଟ୍ରାଙ୍କୁଲେସନ୍ ପ୍ରୋସେସ୍ରେ ଆମେ ଏଠି ତାକୁ ପାଇଲୁ, ଦେନ୍ ୱି ଷ୍ଟାର୍ଟେଡ୍ ରିଲୋକେଟିଙ୍ଗ। ସାର୍, କେତେ ଚାଲିଥିଲା, କାହିଁକିନା ଯେହେତୁ ଗୋଟେ ରାତି ଥିଲା, ଆପଣ ଗୋଟେ ପ୍ରକାର ତ କେଉଁଠି ନା କେଉଁଠି ସୁବିଧା ଥିଲା, ଯଦି ଦିନରେ ହୋଇଥାନ୍ତା ଜନବସତି ମୁହାଁ ହୋଇଥାନ୍ତା, ଚାରିଆଡ଼େ ଭଙ୍ଗାରୁଜା ହୋଇଥାନ୍ତା, ଅନେକ କିଛି ଧନଜୀବନ ମଧ୍ୟ କ୍ଷୟ ହେବାର ଥିଲା। କିନ୍ତୁ ତାକୁ ଟ୍ରାକେଲ୍ କରି କିଭଳି ଭାବରେ ଗୋଟେ ସୁରକ୍ଷିତ ଭାବରେ ଅପରେସନ୍ ସକ୍ସେସ୍ ହେବ, ସେ ନେଇ ଗୋଟେ ରଣନୀତି ପ୍ରସ୍ତୁତ କରିଥିଲେ? ନାଇଁ, ଆମର ନୋ ଡାଉଟ୍ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ରହିବ ସବୁବେଳେ ପାଇଁ, କାହିଁକିନା ଆମେ ଏତେ ହେବିଚୁଏଟେଡ୍ ନୁହଁ, ବଟ୍ ଜଗତପୁର ପାଇଁ ଆମେ କରିଥିଲୁ, ଏ ଭିତରେ ଜଗତପୁରର ଏଲିଫେଣ୍ଟ ପାଇଁ କରିଥିଲୁ, ତା'ପରେ ଏଇଟା ଗୋଟେ ରହିଥିଲା। ବଟ୍ ଏନିୱେ ଆମେ ବର୍ତ୍ତମାନ 3-4 ଡିଭିଜନର ଷ୍ଟାଫ୍ ମିଶି ବର୍ତ୍ତମାନ 100 ଖଣ୍ଡେ ଷ୍ଟାଫ୍, ଦେନ୍ ନନ୍ଦନକାନନର ଯେଉଁ ମେଡ଼ିକାଲ ଷ୍ଟାଫ୍, ଭେଟେନାରୀ ଷ୍ଟାଫ୍ ଅଛନ୍ତି, ଏସବୁ ଅଲ୍ ଆର୍ ୱେଲ୍ ଇକ୍ୱିପ୍ଡ ଆମେ କରିପାରିଛୁ, କରିବାକୁ ତ ପଡ଼ିବ ଯାହା ହେଲେ। ତୁମେ 5:30 ଗୋଟେ ହାତୀକୁ ଗୋଟେ ଡୋଜ୍ ଦିଆଗଲା, ତା'ପରେ ଆଉ ଗୋଟେ ଡୋଜ୍ ଦିଆଯାଇଛି, ତା'ର କଣ୍ଡିସନ୍ କେମିତି ରହିଛି? କଣ୍ଡିସନ୍ ପ୍ରପର୍ ଅଛି, କିଛି ଅସୁବିଧା ନାହିଁ। ସେ କେତେବେଳେ କ'ଣ ଚେତା ଆସିବ? ତ ଅଲରେଡ଼ି ଦେଖୁଛନ୍ତି ଆପଣ, ଚେତାରେ ଅଛି, ସେ ଖାଲି ଡ୍ରାଉଜି ଅଛି, ତାକୁ ଆମେ ଚାହିଁଲେ ଆଉ ଗୋଟେ ମେଡ଼ିସିନ୍ ଦେଲେ ସେ ଚେତା ଫେରି ଆସିବ। ହାତୀକୁ ବର୍ତ୍ତମାନ ଏବେ କେଉଁଠିକି ନିଆଯିବ, ସେ ନେଇ କିଛି କ'ଣ ବ୍ୟବସ୍ଥା କରାଯାଇଛି? ଚାଲିଛି ସେଇଟା, ବର୍ତ୍ତମାନ ତା'ର ହେଲ୍ଥ କଣ୍ଡିସନ୍କୁ ଆମେ ଏବେ ଷ୍ଟେବଲ୍ ହେବା ଦରକାର, ଯେଉଁଠି ସେ ଯିବ କିଛି ଦୂର, ତ ସେଠି ଆମେ ତା ହେଲ୍ଥ କଣ୍ଡିସନ୍ ଦେଖିକିରି ତାକୁ ଆମେ ଡିସାଇଡ୍ କରିବୁ କେଉଁଠିକି ନେବୁ। ଯଦି ହେଲ୍ଥ କଣ୍ଡିସନ୍ ଟିକେ ଡିଟେରିଏଟ୍ କରୁଛି ତ ପାଖାପାଖି ନେବୁ, ନାହିଁ ଯଦି ହେଇପାରୁଛି ତା'ର ହେବିଟେଟ୍ ଯାଇ ଯାଇପାରୁଛି ତ ସିଆଡ଼େ ନେବୁ। ତ ଇଟ୍ ଇଜ୍ ଅଲ୍ ଅଣ୍ଡର ପ୍ରୋସେସ୍ ଅଫ୍ ଡିସିସନ୍। ହାତୀ କ'ଣ ଚନ୍ଦକାର ହାତୀରେ ଆଣିଥିଲା? ସେ ଚନ୍ଦକାର ନୁହଁ, ଏଇଟା ଖୋର୍ଦ୍ଧା ଡିଭିଜନର ହାତୀ, ସେଇଟା ଆପଣ ଆମେ ଦେଖିନେ, ବର୍ତ୍ତମାନ ଯାଏଁ ଟ୍ରାକିଂ ଚାଲିଛି ଏକ୍ଜାକ୍ଟଲି ତା ଲୋକେସନ୍ଟା କେଉଁଠି, ସେଇ ଅନୁସାରେ ୱିଲ୍ ଟେକ୍ ଦି ଡିସିସନ୍। ଏଇଟା ଉପରୁ ଆସିବ, ଆମର ଯେଉଁ ହାୟର ଅଫିସର ଅଛନ୍ତି, ରେଗୁଲେଟ୍ କରୁଛନ୍ତି ତା'ର ମୁଭମେଣ୍ଟ, କେଉଁଠୁ ଆସିଥିଲା, କ'ଣ ହେଇଥିଲା, ୱିଲ୍ ଗେଟ୍ ଏ ମେସେଜ୍ ଫ୍ରମ୍ ଦେମ୍। ଗୋଠ ଖଣ୍ଡିଆ ହେଇଯାଇଥିଲା ନା ଅଲଗା ରୁଟ୍ରେ ଯାଉ? ଗୋଠ ଖଣ୍ଡିଆ ହୁଅନ୍ତି ଏବେ ଦନ୍ତା ଗୁଡ଼ାକ, ଦେ ଡୋଣ୍ଟ ଲାଇକ୍, ଆମେ ଯେମିତି ମଣିଷ ପିଲା ଯେମିତି ଆମେ ପୁଅମାନେ ଟିକେ ବାହାରେ ବୁଲିବାକୁ ଏକୁଟିଆ ଭଲ ପାଆନ୍ତି, ହାତୀ ବି ସିଏ ଯେତେବେଳେ ବଡ଼ ହେଇଯାଏ ଟିକେ ଏକୁଟିଆ ବୁଲିବାକୁ ଭଲ ପାଏ। ଗୋଠ ଭିତରେ ରହିବ କିନ୍ତୁ ଦୂରେଇ ଦୂରେଇ ରହିବ, ସେ ଦୂରେଇ ଭିତରେ ପଳେଇ ଆସିଛି ଏପଟେ। ଯେତେବେଳେ ଦେଖିବେ କାଲି, ଗତକାଲି ପିପିଲରୁ ଭୁବନେଶ୍ୱର ସେମିତି କିଛି କ୍ଷୟକ୍ଷତି, ନଷ୍ଟ ଭଙ୍ଗାରୁଜା କେଉଁଠି କିଛି ସେମିତି ଦେଖିଛନ୍ତି? ଆମେ ତ ପାଇନୁ କିଛି ନ୍ୟୁଜ୍, ଆମେ ପାଇନୁ, ପୁରା ଏଣ୍ଟାୟାର 24x7 ଷ୍ଟାଫ୍ ଅଛନ୍ତି, କିଛି କୌଣସି ଡ୍ୟାମେଜ୍ ପାଇନୁ ଆମେ। ଅପରେସନ୍ ଶେଷ ହୋଇଛି ସାର୍? ଅପରେସନ୍ ଶେଷ ହେଇନାହିଁ, ଏଇଟା ଯାଇଛି ତା ନିଜ ଘରେ ନ ପହଞ୍ଚିବ ଯେ ଅପରେସନ୍ ଶେଷ ହେଇନାହିଁ। ଓକେ, ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ଦେଖୁଥିଲେ, ବର୍ତ୍ତମାନ ଗୋଟେ ପ୍ରକାର ଯଦି କହିପାରିବେ ହାତୀକୁ ପୁରା କଭର୍ଅପ୍ କରାଯାଇଛି, ଯେଉଁ ରହିଛି ଯେଉଁ ହାଇବା ଟ୍ରକ୍ ଆସିଛି, ହାଇବା ଟ୍ରକ୍ରେ ରଖି ଦିଆଯାଇଛି। ଯେମିତି ସାର୍ କହୁଥିଲେ ଯେଉଁ ଚେତାଶୂନ୍ୟ କଥା କୁହାଯାଉଛି, ହାତୀଟିକୁ ଯେହେତୁ ଡୋଜ୍ ଦିଆଯାଇଛି, ସେ ଚେତା ଅଛି କିନ୍ତୁ ସେ ଜାଣିପାରୁନି ବା କ'ଣ ହେଉଛି ତାକୁ ତା ପାଇଁ। ତ ବର୍ତ୍ତମାନ ଦେଖିବେ ପୁରା ନର୍ମାଲ୍ ଗୋଟେ ଛୋଟ ପିଲା ଯେମିତି ଗୋଟେ ଜାଗାରେ ରୁହେ ବା ଠିଆ ହୁଏ, ତା'ର ରୁହେ ମୁଭମେଣ୍ଟ ରୁହେ, ସେଭଳି ଭାବରେ ସେ ବର୍ତ୍ତମାନ ଗାଡ଼ି ଭିତରେ ତାକୁ ରଖାଯାଇଛି। ତାକୁ ଏଇଠୁ ତାକୁ ଏବେ ନେଇକି ଯାହାକି କୁହାଯାଉଛି ଯେଉଁ ଚନ୍ଦକା କିମ୍ବା ଖୋର୍ଦ୍ଧା ଡିଭିଜନକୁ ନିଆଯିବ।
तो शेषे जी कहीपर ये गोटे प्रकार ऑपरेशन सफल होती कौटी भंगारुजा कौन क्षयति तो बर्तमान सुधा जहाँकि स्पष्ट भाव जना पड़े कि आम कहींपर जो गत काली पिपिली जो जो भाव में बुला चलाबुला करूला शेसु चली चली सी पुणी आसी धौली लिंगराज एम्स पट आसला शेष जो वन विभाग कर्मचारी कहींपर शेष गोटे प्रकार काबू करने गोटे जो रणनीति प्रस्तुत करते सफल होती। भुवनेश्वर वीडियो जर्नलिस्ट बनबीन सहित अरुण साहू नंदी गोष्ठी।